ନମସ୍କାର ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଏକ ସାଂଘାତିକ ଅଭିଯୋଗ ଆମ ନଲେଜ ଭିତରକୁ ଆସିଲା। ଏମିତି ଏକ ସାଂଘାତିକ ଅଭିଯୋଗ ଯେଉଁଟାକି ସମନ୍ୱିତ ଶିଶୁ ବିଭାଗ ସମ୍ପର୍କରେ, ଅଙ୍ଗନବାଡ଼ି ସମ୍ପର୍କରେ ଏ ସାଂଘାତିକ ଅଭିଯୋଗ। ଏମିତି ଆମେ କହିପାରିବା, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପୋଖରୀଗୋଛା ଗ୍ରାମ ପଞ୍ଚାୟତର ପିଲିପୁଆଜୁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି ଏବଂ ଯେଉଁ ଅଭିଯୋଗ ରହିଛି, ସୁନ୍ଦର ତୈଳାର କିଛି ମା ମାନେ ତାଙ୍କର ଅଭିଯୋଗ ଆଣିଛନ୍ତି। ତାଙ୍କ ଛୁଆମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରୁ ଯେଉଁ ଖାଦ୍ୟ ମିଳିବାର କଥା, ଯେଉଁ ଅଣ୍ଡା ଛତୁଆ ଖାଦ୍ୟ ମିଳିବାର କଥା, ତାହା ସଠିକ୍ ଭାବରେ ମିଳୁନାହିଁ। ଏଠି କୁହାଯାଏ, ସପ୍ତାହକୁ ଥରେ କେବେ କେବେ ଭାତ ନ ଦେଇକିରି ଚାଉଳ ଦିଅନ୍ତି, ଶୁଖା ଜିନିଷ, ଏବଂ କେବେ କେବେ କୁହନ୍ତି ଅଣ୍ଡା ପଇସା ନାହିଁ, ଆସିପାରି ନାହିଁ। ଏସବୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେଣୁ ମୁଁ କହିବାକୁ ଚାହେଁ ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କେନ୍ଦ୍ର ସୁନ୍ଦର ତୈଳା ଠାରୁ ପିଲିପାଦକୁ 3 କିଲୋମିଟର ଡିଷ୍ଟାନ୍ସ। ଛୋଟ ଛୁଆଟି କେମିତି ଯିବ ପାଠ ପଢ଼ିବା ପାଇଁ? ତେଣୁ ପୁଣି ଗୋଟେ ନାଳ ପଡ଼ୁଛି ଏବଂ ଜଙ୍ଗଲ ରାସ୍ତା। ଗୋଟେ ଝିଅଟିଏ, ବୋହୂଟିଏ ତାର ଛୁଆକୁ ନେଇକି କେମିତି ସେଠି ପହଞ୍ଚେଇବ? ତେଣୁ ମୁଁ ଏଠି କହି ରଖେ ଦର୍ଶକ ବନ୍ଧୁ, ସରକାର ଛୋଟ ଛୋଟ ଚପଳମତି ବାଳକ ବାଳିକାମାନଙ୍କର ମସ୍ତିଷ୍କ ବୃଦ୍ଧି ହେବ ଏବଂ ସ୍ୱାସ୍ଥ୍ୟ କେମିତି ଗ୍ରୋ କରିବ ଏବଂ ପୁଷ୍ଟିହୀନତାର ଶିକାର କେମିତି ନ ହେବେ, ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଇ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ଏପଟେ ପୁଷ୍ଟିଯୁକ୍ତ ଖାଦ୍ୟ ଛୁଆମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଆମେ ଏମିତି କହିପାରିବା, ଛୋଟ ଛୋଟ ଛୁଆମାନଙ୍କର ମାନସିକ ଚାପ ଦେବା ଏବଂ ମାନସିକ ନିର୍ଯାତନା ଦେବା, ଶାରୀରିକ ନିର୍ଯାତନା ଦେବା, ଏ ଏକ ପ୍ରକାର ପ୍ରୟାସ ବୋଲି ଆମେ ସରକାରଙ୍କ ନିକଟରେ ଅଭିଯୋଗ କରିବା। ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖେ, ଅଙ୍ଗନବାଡ଼ି ଟିଚର ଯଦି ଗାଁକୁ ଖାଦ୍ୟ, ରନ୍ଧା ଖାଦ୍ୟ ଆଣିକିରି ଗର୍ଭବତୀ ମାଆମାନଙ୍କୁ, ପ୍ରସୂତି ମାଆମାନଙ୍କୁ ଏବଂ ଛୁଆମାନଙ୍କୁ ଦିଅନ୍ତି, ତେବେ ସଠିକ ଭାବରେ ସରକାରଙ୍କର ସ୍ୱପ୍ନ ସାକାର ହେଇପାରେ। ଯଦି ଏଭଳି ବ୍ୟତିକ୍ରମ ଦେଖାଦିଏ, ତାହେଲେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ପୁଷ୍ଟିହୀନତାର ଶିକାରରୁ ମୁକ୍ତି ମିଳିବା ପାଇଁ, ତାହା ବିଫଳ ଆଡ଼କୁ ଗତି କରୁଛି। ତେଣୁ ଦର୍ଶକ ବନ୍ଧୁ, ମୁଁ ଏଠି ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ନିବେଦନ କରିବି, ଦଶପଲ୍ଲା ବ୍ଲକ ସମନ୍ୱିତ ଶିଶୁ ବିଭାଗକୁ ନିବେଦନ କରିବି, ପିଲିପାଦୁରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି ବା କର୍ମୀ ଅଛନ୍ତି, ସେ କର୍ମୀ କିଭଳି ଏ ଗାଁକୁ ଖାଦ୍ୟ ପହଞ୍ଚିବ, ସଠିକ ମାଧ୍ୟମରେ ପହଞ୍ଚିବ, ତାହା ଉପଯୁକ୍ତ କଲେ ଏ ଗାଁର ଛୁଆମାନେ ଏବଂ ଗର୍ଭବତୀ ପ୍ରସୂତି ମାଆମାନେ ଟିକେ ଭଲରେ ବଞ୍ଚିପାରିବେ। ଦଶପଲ୍ଲାରୁ ଉନାକାନ୍ତ ବେହେରାଙ୍କ ରିପୋର୍ଟ, ଆବିଲିଟି ନ୍ୟୁଜ୍।